ଆଜିର କବିତା ଦୁଇ ଜଣଙ୍କର ପ୍ରେମ ବିଷୟରେ ଚାଲନ୍ତୁ ଶୁଣିବା। ଜୀବନର ଯୌବନ ଅବସ୍ଥାରେ ମୁଁ ଦେଇଥାଏ ପାଦ। ଭାରି ଭଲ ଲାଗୁଥିଲା ପ୍ରେମର ସେ ମିଠା ସ୍ୱାଦ। ତାଙ୍କ ସହ କଥା ହେବା ପାଇଁ ମୁଁ ହୋଇଯାଉଥିଲି ଉନ୍ମାଦ। ଆଜି ସେ ସବୁ କଥା ଭାବିଲେ ମନ ହୋଇଉଠେ ଭାରି ବିଷାଦ। ରଙ୍ଗ ନମ୍ବରରୁ ଷ୍ଟାର୍ଟ ହୋଇଥିଲା କଥା ଆମର। ମୁଁ କହିଥିଲି ହେଲୋ କିଏ ଆଉ କ'ଣ ନାମ ତୁମର? ସେ ଦେଲେ ତାଙ୍କ ପରିଚୟ ଦେଇ କହିଲେ ଲାଗୁଛ ଭାରି ନିଜର। ଏହିପରି ଭାବରେ ଆଗେଇ ଚାଲିଲା ଗାଡ଼ି ପ୍ରେମର। ସେଦିନ ସେ ପ୍ରପୋଜ କଲେ ମୋତେ। କହିଲେ ଲାଗୁଛି ଗୋଟିଏ ମୁହୂର୍ତ୍ତ ଆଉ ତୁମ ବିନା ରହିପାରିବିନି ସତେ। ଟିକେ ନୀରବ ରହିଗଲି। ସେ ଜାଣିନେଲେ ଭଲ ପାଏ ମୁଁ ବି ତାଙ୍କୁ କେତେ। କ'ଣ କହିବି, ଭଲ ପାଇବା ଆମର ନିବିଡ଼ ହୋଇଯାଇଥିଲା ଏତେ। ଏବେ ଭଲ ପାଇବାକୁ ହୋଇଯାଇଥିଲା 10 ବରଷ। ମ୍ୟାରେଜ ବିଷୟରେ କଥା ହେଲୁ ଫ୍ୟାମିଲି ସହ ରଖି ସାହସ। ଆମ ସମ୍ପର୍କକୁ କେହି ବି ବଢ଼ାଇବାକୁ ଚାହିଁନଥିଲେ ହୋଇ ହରସ। ସେ ଥିଲେ ବ୍ରାହ୍ମଣ, ମୁଁ ଥିଲି ଅଛୁଆଁ ଜାତି, ଏହା ଥିଲା ଆମର ଦୋଷ। ତାଙ୍କ ମା କହିଲେ ସେ ଝିଅକୁ ବାହା ହେଲେ ଦୌଡ଼ି ଦେବି ବେକରେ। ମୋ ବିଷୟରେ କିଛି ମିଥ୍ୟା ଅପପ୍ରଚାର କଲେ ଆସି ଆମ ପଡ଼ିଶା ଘରେ। କହିଲି ସମସ୍ତଙ୍କର ଭଲ ପାଇଁ ଆମକୁ ଏବେ ପୂର୍ଣ୍ଣଚ୍ଛେଦ ଦେବାକୁ ପଡ଼ିବ ପ୍ରେମରେ। ତାଙ୍କୁ କହିଦେଲି ମ୍ୟାରେଜ କରିନିଅ ଯାହାଙ୍କୁ ବାଛିଛନ୍ତି ଘର। ସେଦିନଠାରୁ ଦୂରେଇ ଯାଇଥିଲୁ ଆମେ, ହୋଇଗଲାଣି ବର୍ଷ 11। ଆଜି ମେଳାରେ ଦେଖା ହେଇଗଲା ତାଙ୍କର ଆଉ ମୋର। କଥାରେ ଜାଣିବାକୁ ପାଇଲି ମୋ ପରି ସେ ବି ଅବିବାହିତ ରହି ଲେଖିଛନ୍ତି ପରିଭାଷା ପ୍ରେମର। ଏମିତି ସୁନ୍ଦର କବିତା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ।